ଜୀବନରେ ଯେତେ ଥର ଭଲ କାମ କରୁଛନ୍ତି ତାକୁ ଶୀଘ୍ର ଭୁଲି ଯାଆନ୍ତୁ। କାରଣ ଭଲ କାମକୁ ବାରମ୍ବାର ମନେ ପକାଇଲେ ତୁମ ଭିତରେ ଥିବା ଗର୍ବ ଓ ଅହଙ୍କାର ବଢିଯିବ। ଆଉ ମଣିଷ ଭିତରେ ଗର୍ବ ଅହଙ୍କାର ହିଁ ତାକୁ ପତନ ଆଡକୁ ଟାଣି ନେଇଥାଏ। ଜୀବନରେ ଯେତେବେଳେ ଭୁଲ କାମ କରୁଛନ୍ତି ତାକୁ ମନେ ପକାଅ, କାରଣ ଏହା ଭୁଲକୁ ସୁଧାରିବା ପାଇଁ ପ୍ରେରିତ କରିଥାଏ। ପ୍ରତ୍ୟେକ ଭୁଲ ମଣିଷକୁ କିଛି ଶିକ୍ଷା ଦେଇଥାଏ, ଆଉ ସେହି ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। ଯେଉଁ ବ୍ୟକ୍ତି ସମୟ ଥାଉ ଥାଉ ନିଜ ଭୁଲକୁ ସ୍ୱୀକାର କରିଥାଏ ସେହି ବ୍ୟକ୍ତି ନିଜ ଲକ୍ଷ୍ୟକୁ ହାସଲ କରିଥାଏ। ଯେଉଁ ବ୍ୟକ୍ତି ନିଜ ଭୁଲ ସହିତ ନିଜେ ଲଢ଼ିଥାଏ ସେହି ମଣିଷକୁ ହରାଇବା ସହଜ ହୋଇନଥାଏ।